ଆସିବା ବାତ୍ୟା ଅପଡେଟ୍ ଖବରକୁ। ମହାବାତ୍ୟା ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲିନ୍ ଷ୍ଟ୍ରମ୍ର ରୂପ ନେଇ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫନି ପୁରୀ ସାତକଣ୍ଡ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 5:30 ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବ। ବାତ୍ୟା ଫନି ଏବେ ପୁରୀଠାରୁ 500 କିଲୋମିଟର, ବିଶାଖାପାଟନାମଠାରୁ 350 କିଲୋମିଟର ଦୂରରେ ରହିଛି। ଏବେ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ସମୁଦ୍ର ଭିତରେ ପବନର ବେଗ 103 କିଲୋମିଟର ରହିଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବାତ୍ୟା ଫନି ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 190-205 କିଲୋମିଟର ବେଗରେ ପବନ ବୋହିପାରେ। ଧୀରେ ଧୀରେ ଖୋର୍ଦ୍ଧା, କଟକ, ଯାଜପୁର ଓ ଭଦ୍ରକ ଦେଇ ଗତି କରିବ ବାତ୍ୟା ଫନି। ପରେ ଭଦ୍ରକରୁ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ମୁହାଁଇବ ଫନି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ରାଡାର ରେଞ୍ଜ ଭିତରକୁ ଆସିଯାଇଛି ବାତ୍ୟା ଫନି, ଫଳରେ ବାତ୍ୟାର ଆଗାମୀ ଗତିବିଧି ଉପରେ ସଠିକ୍ ସୂଚନା ମିଳିପାରିବ। ତେବେ ଫନି ଯେତିକି ଓଡ଼ିଶା ଉପକୂଳ ପାଖକୁ ପାଖି ଆସୁଛି, ପବନର ବେଗକୁ ନେଇ ସେତିକି ଭୟ ଓ ଆଶଙ୍କା ମଧ୍ୟ ଉପୁଜୁଛି। ସାଇକ୍ଲୋନ୍ ଫନି ଇଜ୍ ଲୋକେଟେଡ୍ ଓଭର ସାଉଥ୍ ଇଷ୍ଟ ବେଙ୍ଗଲ, ଏବାଉଟ 840 କିଲୋମିଟର ସାଉଥ୍ ଇଷ୍ଟ ଅଫ୍ ଚେନ୍ନାଇ। ଇଟ୍ ଇଜ୍ ମୁଭିଂ ନର୍ଥ ୱେଷ୍ଟୱାର୍ଡ଼ସ୍ ଆଣ୍ଡ ଇଜ୍ ଏକ୍ସପେକ୍ଟେଡ୍ ଟୁ କଣ୍ଟିନ୍ୟୁ ଇଟ୍ସ ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ ଟିଲ୍ 30th। ଫ୍ରମ 1st May ଇଟ୍ ୱିଲ୍ ଚେଞ୍ଜ ଇଟ୍ସ ଡାଇରେକ୍ସନ୍ ଅଫ୍ ମୁଭମେଣ୍ଟ ଆଣ୍ଡ ୱିଲ୍ ମୁଭ୍ ଟୁୱାର୍ଡ଼ସ୍ ନର୍ଥ ଇଷ୍ଟ, ଟୁୱାର୍ଡ଼ସ୍ ଓଡ଼ିଶା କୋଷ୍ଟ। ୱି ହେଭ୍ ଆଡ଼ଭାଇଜ୍ ଦ ଫିସରମେନ୍ ନଟ୍ ଟୁ ଗୋ ଇନ୍ ଟୁ ଦ ସି। ଦୋଜ୍ ହୁ ଆର୍ ଏଟ୍ ଡିପ୍ ସି, ଦେ ଶୁଡ଼୍ ରିଟର୍ନ ଟୁ ଦ କୋଷ୍ଟ, ବିକଜ୍ ଦିସ୍ ଆସୋସିଏଟେଡ୍ ୱିଣ୍ଡ ସ୍ପିଡ୍ ଇଜ୍ ଭେରି ହାଇ, ଇଟ୍ ଇଜ୍ ଡେଞ୍ଜରସ୍ ଫର୍ ଦ ବୋଟ୍ସ ଆଣ୍ଡ ଦ ସ୍ମଲ୍ ସିପ୍ସ।